ନନ୍ଦନକାନନ ଗଲେ ପିଲାଏ ବାଘ ଭାଲୁ ହାତୀ ଘୋଡ଼ାଙ୍କ ଭଳି ଭଳି ଭଳିଆ ଜନ୍ତୁ ଦେଖନ୍ତି। ବାଘ ଆଉ ସିଂହର ବିଭିନ୍ନ ପ୍ରଜାତିକୁ ଦେଖିବାକୁ ସମସ୍ତେ ବେଶ ପସନ୍ଦ କରନ୍ତି। କିନ୍ତୁ ଆମ ନନ୍ଦନକାନନରେ ଧଳା ସିଂହଟିଏ ନାହିଁ, ଯାହାକୁ ଦେଖିବାକୁ ତରସୁଛନ୍ତି ଏଠାକୁ ବୁଲି ଆସୁଥିବା ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ଏହି ଡିମାଣ୍ଡ ଏବେ ପୂରଣ ହେବାକୁ ଯାଉଛି, ଆଉ ଦିନ କେଇଟା ପରେ ନନ୍ଦନକାନନ ପର୍ଯ୍ୟଟକଙ୍କୁ ଭେଟିଦେବ ଧଳା ସିଂହ। ଗୌରବମୟ ଇତିହାସରେ ଯୋଡ଼ି ହେବ ଆଉ ଗୋଟିଏ ନୂଆ ଫର୍ଦ୍ଦ। ବିଦେଶରୁ ଧଳା ସିଂହ ନନ୍ଦନକାନନ ଆଣିବାକୁ ଯୋଜନା କରାଯାଉଛି, ଏମିତିକି ଏହି ଯୋଜନା ଚୂଡ଼ାନ୍ତ ହେଲାଣି ବୋଲି ମଧ୍ୟ କୁହାଗଲାଣି। କେନ୍ଦ୍ରୀୟ ଚିଡ଼ିଆଖାନା ଏ ନେଇ ଅନୁମୋଦନ କରିଛନ୍ତି। ନନ୍ଦନକାନନରୁ ଧଳା ବାଘ ବିନିମୟରେ ଇନ୍ଦୋର ଚିଡ଼ିଆଖାନାରୁ ଗଣ୍ଡା, ବିଟ୍ ଟେଲ୍ ମକାଉ ଏବଂ ଓଲୋଉ ଗିବନ ଭଳି ଜନ୍ତୁ ଆଣିବାକୁ ଯୋଜନା କରାଯାଉଛି। ଏହି କ୍ରମରେ ବିଦେଶୀ ଚିଡ଼ିଆଖାନାରୁ ଧଳା ସିଂହ, ଜେବ୍ରା ଓ କଙ୍ଗାରୁ ଆଣିବାକୁ ଯୋଜନା ଚୂଡ଼ାନ୍ତ ହୋଇଥିବା ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।